କୃଷକଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। ରବି ଫସଲର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। 2021-22 ଫସଲ ବର୍ଷ ଏବଂ 2022-23 ମାର୍କେଟିଂ ସିଜନ୍ ପାଇଁ 6 ରବି ଫସଲର ବଢ଼ିଲା ଏମ୍ଏସ୍ପି। ସେପଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ପିଆଇଏଲ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଲାଭବାନ ହେବେ ଓଡ଼ିଶା ସହ ଟେକ୍ସଟାଇଲ୍ ସହ ଜଡ଼ିତ ବହୁ ରାଜ୍ୟ। କେନ୍ଦ୍ର ସରକାର କୃଷକଙ୍କୁ ଉପହାର ଦେଇ ଚଳିତ ରବି ଫସଲ ପାଇଁ ଏମ୍ଏସ୍ପି ବଢ଼ାଇଛନ୍ତି। ଗହମ ସୋରିଷ ସହ 6 ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି ସରକାର। ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 40 ବଢ଼ାଇଛନ୍ତି ସରକାର। ଏଣିକି ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2015 ହେବ। ସୋରିଷର ଏମ୍ଏସ୍ପିରେ କ୍ୱିଣ୍ଟାଲ ପିଛା 400 ବଢ଼ାଇ 5050 କରାଯାଇଛି। ଏହାସହ ବାଲି ଚଣା ମସୁର ଓ ସବ୍ ଫ୍ଲାୱାରର ଏମ୍ଏସ୍ପି ବଢ଼ାଇଛନ୍ତି କେନ୍ଦ୍ର ସରକାର। ବଢ଼ି ହୁଇ ଏମ୍ଏସ୍ପି କା ଫାଇଦା ଦେଶ ଭରକେ କରୋଡ଼ୋ କିସାନଙ୍କୁ ପ୍ରାପ୍ତ ହୋ ରହା ହେ। ଏମ୍ଏସ୍ପି କି ଦର ବି ବଢ଼ ରହି ହେ, କିସାନ ଉତ୍ପାଦନ ବି ବଢ଼ା ରହା ହେ ଔର ଭାରତ ସରକାର ଧାନ ଗେହୁଁ କେ ସାଥ ସାଥ ଆବ ମୋଦୀ ଜୀ କି ସରକାର ନେ ଦଲହନ ଓ ତିଲହନ କି ଖରିଦ କୁ ବି ପ୍ରାରମ୍ଭ କିଆ ହେ। ଇସକା ଲାଭ ନିଶ୍ଚିତ ରୂପ ସେ କିସାନୋ କୁ ମିଲ ରହା ହେ। ସେହିପରି ଦେଶରେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍ପାଦନ ସହ ଜଡ଼ିତ ପ୍ରୋତ୍ସାହନ ଯୋଜନା ପିଆଇଏଲ୍ର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଡକ୍ସନ୍ ଲିଙ୍କ୍ଡ ଇନିସିଏଟିଭ୍ ଯୋଜନା ମାଧ୍ୟମରେ ଦେଶରେ ଟେକ୍ସଟାଇଲ୍ ଉଦ୍ୟୋଗକୁ ପୁଣିଥରେ ପୁନର୍ଜୀବିତ କରିବେ ସରକାର। ଏହି ଯୋଜନାରେ କେନ୍ଦ୍ର ସରକାର ଅତିରିକ୍ତ ଉତ୍ପାଦନ ଉପରେ ପ୍ରୋତ୍ସାହନ ଦେବେ ଏବଂ କମ୍ପାନୀଗୁଡ଼ିକୁ ଭାରତରେ ନିର୍ମିତ ଉତ୍ପାଦନକୁ ରପ୍ତାନୀ କରିବା ପାଇଁ ଅନୁମତି ଦେବେ। ଆଗାମୀ 5 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ 10 ଉତ୍ପାଦ ପାଇଁ 10,683 କୋଟିରୁ ଅଧିକ ଟଙ୍କାର ପ୍ୟାକେଜ୍ ଦିଆଯିବ। ଦେଶରେ ଟେକ୍ସଟାଇଲ୍ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ପାଇଁ ଗତ ଜୁଲାଇ ମାସରେ କେନ୍ଦ୍ର ସରକାର ଏହି ଅର୍ଥରାଶି ଆବଣ୍ଟିତ କରିଥିଲେ। ଯୋଜନାରେ ଛୋଟ ସହରର କମ୍ପାନୀଗୁଡ଼ିକୁ ଅଧିକ ପ୍ରାଥମିକତା ପ୍ରଦାନ କରାଯିବ। ଗୁଜରାଟ ଉତ୍ତରପ୍ରଦେଶ ଓଡ଼ିଶା ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ତାମିଲନାଡ଼ୁ ପଞ୍ଜାବ ଏବଂ ମହାରାଷ୍ଟ୍ର ପରି ରାଜ୍ୟଗୁଡ଼ିକ ଅଧିକ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ। ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ କି ଅନ୍ତର୍ଗତ ଯୋ ଟେକ୍ସଟାଇଲ୍ କା ଉଦ୍ୟୋଗ ହେ ଉସେ ଲାଖୋ ଲୋକଙ୍କୁ ରୋଜଗାର କା ସୃଜନ ହୋତା ହେ ରୋଜଗାର କେ ଅବସର ମିଲତେ ହେଁ ଔର ଇକୋନମିଜ ଅଫ୍ ସ୍କେଲ କୁ ଦେଖତେ ହୁଏ ବୈଶ୍ୱିକ ବସ୍ତ୍ର ବ୍ୟାପାର ମେ ଭାରତ କା ଅପନା ପ୍ରଭୁତ୍ୱ ଔର ବଡ଼େ उसके लिए इस निर्णय को किया गया है। कुल मिलाकर 5 वर्षों में 10,683 करोड़ के मूल्य के प्रोत्साहन मुहैया कराए जाएंगे। इसका सीधा लाभ गुजरात उत्तर प्रदेश महाराष्ट्र पंजाब तमिलनाडु आंध्र प्रदेश तेलंगाना ओडिशा इन क्षेत्रों में तो होगा ही, क्योंकि यहाँ पे टेक्सटाइल सेक्टर ऑलरेडी तेज गति से बढ़ रहा है। लेकिन बाकी देश में भी नए नए राज्यों में अब बिहार चाहे तो वहां पे प्रोत्साहन दे सकता है। मोदी सरकार कृषकंक सह टेक्सटाइल उद्योग को मध्य बड़ उपहार देछंती। रोजगार सृष्टि सह रप्तानी क्षमता वृद्धि करबा दिगरे बड़ बड़ पदक्षेप ग्रहण करछंती। ब्यूरो रिपोर्ट अर्गस न्यूज़।